Hello, high, Jay Jagannath. Welcome back to Wincy Quincy Chennai channel. ସାଙ୍ଗମାନେ, ଆଜିର ମିନି ବ୍ଲଗ୍ ମୁଁ ଷ୍ଟାର୍ଟ କରୁଛି ଇଭିନିଂ ଟାଇମ୍ରୁ। ଆଉ ଆପଣମାନେ ତ ଜାଣିଥିବେ, କାଲି ହେଉଛି ସାବିତ୍ରୀ ବ୍ରତ। ଆଉ ସେଥିପାଇଁ ମୁଁ ଏବେ ମାର୍କେଟକୁ ଆସିଥିଲି କାଲିର ପୂଜା ପାଇଁ ଫୁଲ ଆଉ ଫୁଲ ଫଳ, କାଲିର ପୂଜାର ସାମଗ୍ରୀ ସବୁ ଜିନିଷ ନେବା ପାଇଁ। ଆଉ ସନ୍ଧ୍ୟାରେ ଆସିକି ମନ୍ଦିରରେ ପହଞ୍ଚିଗଲି। ସନ୍ଧ୍ୟା ଆଳତି କରିକିରି ମନ୍ଦିରରୁ ବାହାରିଲି। ମନ୍ଦିର ପାଖରେ ଏଇ ପୂଜା ସାମଗ୍ରୀ ଦୋକାନଟା ଥାଏ। ଏଇଠୁ ହିଁ କିଛି ପୂଜା ଜିନିଷ କିଣିଥିଲି, ଫୁଲ। ଆଉ ଏଇ ସପ୍ଟାରେ ମୋତେ ପୂଜା ଜିନିଷ ସବୁ ମିଳିଯାଏ, ଯାହା ଯାହା ମୋର ପୂଜା ଦରକାର, ପୂଜା ପାଇଁ ଦରକାର। ଆଉ ପାଇଯାଇଥିଲି କଦଳୀ ପତ୍ରଠୁ ଆମ୍ବ ଡାଳ ସବୁ ପ୍ରକାର ମୋତେ ମିଳିଯାଏ ଏଇ ଦୋକାନଟାରେ। ଆଉ ଆମ୍ବ ଡାଳ ଚେନ୍ନାଇରେ ସହଜରେ ମିଳେନି, କେବଳ ତାଙ୍କ ପୂଜା ଟାଇମ୍ରେ ହିଁ ମିଳେ। ଆଉ କାଲି ଲକିଲି ମୋତେ ଯାହା ହଉ ଆମ୍ବ ଡାଳ ମିଳିଯାଇଥିଲା। ଆଉ ଏଇ ପୂଜା ସପ୍ଟାରୁ ହିଁ ସବୁ ପ୍ରକାରର ଜିନିଷ ମୋତେ ପାଇଯାଇଥିଲି। ଆଉ କିଛି କିଣିକି ମୁଁ ଏଇଠୁ ହିଁ ବାହାରିଲି। ଏବେ ଯାହା ଯାହା ମୋର ଦରକାର ଥିଲା ସବୁ ପାଇଯାଇଥିଲି। ଆଉ ନେଇକି ମୁଁ ଏବେ ବାହାରିଲି ଆଉ ଗୋଟିଏ ଦୋକାନକୁ, ଯେଉଁଠୁ କିଛି ଫ୍ରୁଟ୍ସ କିଣିବି କାଲିର ପୂଜା ପାଇଁ। ଆଉ ସେ ଦୋକାନରୁ ଯାଇକରି ଏବେ ମୁଁ ପହଞ୍ଚିଗଲି ଫ୍ରୁଟ୍ସ ପାଜାମୁଦିର ବୋଲି ଗୋଟେ ଦୋକାନ। ଆଉ ଏଇଠି ହିଁ ସବୁ ପ୍ରକାର ଭେଜିଟେବୁଲ୍, ଗ୍ରୋସରୀ, ରାସନ୍ସ ସବୁ ପ୍ରକାର ମିଳିଯାଏ ମୋତେ ଇଜିଲି। ଆଉ ଏ ସପ୍ରୁ ଆସିକି ଫାଷ୍ଟ ମୋର କିଛି ଗ୍ରୋସରିଜ୍ ଦରକାର ଥିଲା, ଆଗ ଗ୍ରୋସରିଜ୍ କିଣିଦେଲି। ଗ୍ରୋସରିଜ୍ କିଣି ସାରିଲା ପରେ ଭେଜିଟେବୁଲ୍ସ କିଛି କିଣିଥିଲି। ଆଉ ୱିନ୍ସି କ୍ୱିନ୍ସି ମୋ ସହିତ ବି ଆସିଥିଲେ, ତ ସେମାନେ ତାଙ୍କ କାମରେ ବ୍ୟସ୍ତ। ତାଙ୍କ ପସନ୍ଦର ତାଙ୍କ ଜିନିଷ ଏଇଠି ମିଳିଯାଏ, ଚକୋଲେଟ୍ସ। ଆଉ ସେ କ୍ୱିନ୍ ସେ ତା'ର ଚକୋଲେଟ୍ ପାଇଯାଇଛି, ସେ ତା'ର ଚକୋଲେଟ୍ ଦେଖାଉଛି। ତା ଫେଭରେଟ୍ ଚକୋଲେଟ୍ ତାକୁ ମିଳିଗଲା। ସେମାନେ ତ ଆସିଲେ ଆଗ ତାଙ୍କ ଚକୋଲେଟ୍, ଆଇସ୍କ୍ରିମ୍ ଏସବୁ ଜିନିଷ ତାଙ୍କର ସେ ତାଙ୍କ ପସନ୍ଦରେ ହିଁ କିଣି ଦିଅନ୍ତି। ମୁଁ ମୋ କାମରେ ବ୍ୟସ୍ତ ଥାଏ ଆଉ ସେ ତାଙ୍କ କାମରେ। ହଁ, ଏଠି କିଣି ସାରିଲା ପରେ ଭେଜିଟେବୁଲ୍ସ ଆଉ ଗ୍ରୋସରିଜ୍ ମୁଁ ଫ୍ରୁଟ୍ ସେକ୍ସନ୍କୁ ଆସିଲି, ହେଲି ଫ୍ରୁଟ୍ ସେକ୍ସନ୍କୁ। ଆଉ ଏଇଠୁ କିଛିଟା ମୁଁ ଫ୍ରୁଟ୍ସ କିଣିଥିଲି। ଆଉ ମୋତେ ପଣସ ମିଳିଯାଇଥିଲା ଆଉ ଡ୍ରାଗନ୍ ଫ୍ରୁଟ୍ ବି ଭଲ ଥିଲା, ଗୋଟେ ଡ୍ରାଗନ୍ ଫ୍ରୁଟ୍ସ ଆଣିଥିଲି। ଆଉ ସେମାନଙ୍କର ତ ଆଗ ଆଇସ୍କ୍ରିମ୍, ଚକୋଲେଟ୍ କହିଥିଲି ସାଙ୍ଗମାନେ। ଆଉ ସେମାନେ ତାଙ୍କ ପସନ୍ଦ, ତାଙ୍କର ଫ୍ଲେଭର୍ ଅରୁଣ ଆଇସ୍କ୍ରିମ୍ ତାଙ୍କୁ ବହୁତ ପସନ୍ଦ, ସେମାନେ କିଣନ୍ତି ସେଇଟା ସବୁବେଳେ। ଆଉ କ୍ଷୀର, ଦହି ଏସବୁ ସରିଯାଇଥିଲା ସନ୍ଧ୍ୟା ଟାଇମ୍ ବୋଲି। ଏଠି କିଣି ସାରିକିରି ଏବେ ଆସିକି ସନ୍ଧ୍ୟାରେ ଘରେ ପହଞ୍ଚିଗଲି। ଆଉ କ'ଣ କ'ଣ ସାଙ୍ଗମାନେ ସବୁ କିଣିଛି, ମୁଁ ତ ସେଠି ଦେଖାଇ ପାରିନଥିଲି। ଏବେ ମୁଁ ଆପଣମାନଙ୍କ ସହିତ ଗୋଟେ ଟିକେ ସେୟାର କରୁଛି କ'ଣ କ'ଣ ସବୁ ମୁଁ ଆଣିଛି କାଲିର ପୂଜା ପାଇଁ। ଫାଷ୍ଟ ଆମ୍ବ ଡାଳ କହୁଥିଲି ସାଙ୍ଗମାନେ, ଏଇଠି ମିଳେନି ସହଜରେ, ତାଙ୍କ ପୂଜା ଟାଇମ୍ରେ ମିଳେ ଆଉ ମୋତେ ମିଳିଯାଇଥିଲା। ଆଉ ଏଇ ଆମ୍ବ ଡାଳ 20 ଟଙ୍କା ହିଁ ନେଇଥିଲା। ଗୋଟେ ଆମ୍ବ ଡାଳକୁ ଏଠି 20 ଟଙ୍କା ନିଏ, ଆଉ ଏଇଟା ନେଇଥିଲା ମୋତେ 20 ଟଙ୍କା। ଆଉ ପାନପତ୍ର ପର୍ ପିସ୍କୁ ନିଏ 2 ଟଙ୍କା ଲେଖେ। ଆଉ ଗୋଲାପ ଫୁଲ ଆଣିଥିଲି ଗୋଟେ ପ୍ୟାକେଟ୍କୁ 20 ଟଙ୍କା। ଆଉ ମଲ୍ଲି ଫୁଲ ଗଜରା ମାଳ ଗୋଟେ ଆଣିଥିଲି, 50 ଟଙ୍କା ନେଇଥିଲା। ଗୋଟେ ଲୋଟସ୍ ଫୁଲ ଆଣିଥିଲି, 30 ଟଙ୍କା ନେଇଥିଲା। ଏମିତି ସବୁ ପୂଜା ଦୋକାନରୁ ମିଳିଯାଏ ଏସବୁ ଜିନିଷ। ତ ଦୁବ ଆଣିଥିଲି ସାଙ୍ଗମାନେ, ଏତିକି ଦୁବକୁ ନେଇଥିଲା 10 ଟଙ୍କା। ଆଉ ଆମର ତ ଓଡ଼ିଶାରେ ବାରିରୁ ଏସବୁ ଜିନିଷ ବହୁତ ଇଜିଲି ମିଳିଯାଏ। ଆଉ ଏଠି ଯେହେତୁ ବାହାରେ ବହୁତ ପ୍ରାଇସ୍ ନିଅନ୍ତି ଏସବୁ ଜିନିଷକୁ। ଆଉ 2ଟା ନଡ଼ିଆ ଆଣିଥିଲି, ଗୋଟାକ 40 ଟଙ୍କା ଲେଖାଏଁ ନେଇଥିଲା। ନାଲି ଚୁଡ଼ି ଆଣିଥିଲି ମାଆଙ୍କ ପାଇଁ। କାଲି ସାବିତ୍ରୀ ତ ମା ଲକ୍ଷ୍ମୀ ନାରାୟଣ ପୂଜା ହୁଅନ୍ତି। ଆଉ ମାଆଙ୍କ ପାଇଁ ଚୁନରି ଆଣିଥିଲି, 2ଟା ଚୁନରି ମାଆଙ୍କର। ଏସବୁ ଜିନିଷ ଏମିତି ସବୁ ନେଇକି ଆସିଥିଲି। ଆଉ ବାବାଙ୍କ ପାଇଁ କାଲି ଶନିବାର ଯେହେତୁ ବାବାଙ୍କ ପାଇଁ ଗୋଟେ ଲାଲ ସିନ୍ଦୁର, ଅରେଞ୍ଜ ସିନ୍ଦୁର ଆଣିଥିଲି। ଆଉ ଧୂପକାଠି। ଆଉ ରଜର ସାବିତ୍ରୀ, ସରି, ସାବିତ୍ରୀ ପାଇଁ ମେନ୍ ଆମ୍ବ ତ ଆଗ, ଆମ୍ବ ପଣସ ବିନା ସାବିତ୍ରୀ ଅଧୁରା। ସାବିତ୍ରୀ ପାଇଁ ମେନ୍ ଫଳ ହେଉଛି ଆମ୍ବ, ପଣସ, ସପୁରୀ ଏସବୁ। ଆଉ ପଣସ ସାଙ୍ଗମାନେ ଏଇଠି ଦେଖାଉଛି, ଏଇ 4-5 ପିସ୍କୁ ଏଠି ନେଉଛି 79 ରୁପିସ୍। ପଣସଟା ବହୁତ ରେଟ୍ ନିଏ ଏଠି। ଆଉ ତା'ର ଟେଷ୍ଟ ବି ଆମ ଓଡ଼ିଶାର ପଣସର ଟେଷ୍ଟ ପରିକା ନଥାଏ, ୟାର ଟେଷ୍ଟ ପୁରା କାକୁଡ଼ି ପରିକା ଥାଏ। ମୋତେ ଭଲ ଲାଗେନି, କେବଳ ପୂଜା ପାଇଁ ହିଁ ଆଣିଛି। ଆଉ ଏମିତି ହିଁ ଏଠି ପଣସଟା ମିଳେ। ଡ୍ରାଗନ୍ ଫ୍ରୁଟ୍ସ ଗୋଟେ ଆଣିଥିଲି। ଆଉ ଏମିତି ଆମ୍ବ, ପଣସ, ସପୁରୀ, କଦଳୀ ଏସବୁ ତ ସାବିତ୍ରୀ ପୂଜାର ଫଳ, ଏସବୁ ନେଇକି ଆସିଥିଲି। ଆଉ ଆପଣମାନେ ସମସ୍ତେ ତ ସାବିତ୍ରୀ ପାଇଁ ରେଡ଼ି କରି ସାରିଥିବେ ସାଙ୍ଗମାନେ। ଆଉ ମୁଁ ତ ଏବେ ଚାଲିଛି ରେଡ଼ି କାଲି ପାଇଁ। ହୁଁ, ଏଇଟା ଗୋଟେ ଶାଗୁ ପ୍ୟାକେଟ୍ ଆଣିଥିଲି କାଲିର ପୂଜା ପାଇଁ। ଏସବୁ ଜିନିଷ ସହିତ ମୁଁ କିଛି ଘର ପାଇଁ ଭେଜିଟେବଲ୍ସ ବି ଆଣିଥିଲି, ଗ୍ରୋସରିଜ୍ ଏସବୁ ଏମିତି ସବୁ ଜିନିଷ ଆଣିକି ଆସିଥିଲି। ଏବେ ତ ଖରାଦିନ ବହୁତ ଚାଲିଛି, କିନ୍ତୁ ଆମର ଏବେ ଚେନ୍ନାଇର କ୍ଲାଇମେଟ୍ ବହୁତ ଭଲ ଅଛି। 2-3 ଦିନ ହେଲାଣି ପୁରା ରଜ ସାବିତ୍ରୀର ଗରମ ନାହିଁ, ରଜ ପାଗ ପୁରା ଦେଇଛି ଆଉ ବର୍ଷା ହେଉଛି। ଆଉ ମୁଁ ତ ମାର୍କେଟରେ ଯାଇକି ଆଜି ପହଞ୍ଚି ସାରିଲା ପରେ ବର୍ଷା ବହୁତ ଜୋରେ ହେଇଥିଲା ଆଉ ବର୍ଷା ହେଉଛି। ଆମର କ୍ଲାଇମେଟ୍ ବହୁତ ଭଲ ଅଛି ଏବେ ଚେନ୍ନାଇରେ। ଏମିତି ସବୁ ସାଙ୍ଗମାନେ ଏସବୁ ଜିନିଷ ସବୁ କାଲି ପାଇଁ ଆଣିଥିଲି। ଆଉ ଭଲ ଲାଗିଲେ ନିଶ୍ଚିନ୍ତ ଲାଇକ୍ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି।